ଆଜି ବନାମା ଚୁନା ମାଛ। ତ ଫାର୍ଷ୍ଟରେ ମସଲାରେ ପାଣି ଦେଇକିନା ଏନ୍ତା ପ୍ରିପେୟାର କରିଦେବେ। ତାପରେ ତେଲରେ କିଛି ସୋରିଷ ଆଉ ପିଆଜ ଦେଇକିନା ତାକୁ ଗୋଟେ 2 ମିନିଟ୍ ଲାଗି ଭାଜିଦେବେ ଆଉ ଅଦା ରସୁଣ ପେଷ୍ଟ ଦେଇକିନା 1 ମିନିଟ୍ ତ ଫ୍ରାଏ କରିଦେବେ। ଆଉ ପ୍ରିପେୟାର କରିଥିବା ମସଲାକେ ବି ଏନ୍ତା ପକାଇ ଦେଇକିନା ତାକୁ ଗୋଟେ 3-4 ମିନିଟ୍ ଭାଜିଦେବେ। ଆଉ ମସଲାରୁ ତେଲ ସେପାରେଟ୍ ହେଲା ପରେ ଗୋଟେ ଆମ୍ବୁଲ ଆଉ ଟମାଟୋକେ ଏନ୍ତା ଲୁଣ ଦେଇକିନା ଟିକେ ତାକେ 3-4 ମିନିଟ୍ ସିଝିବା ଲାଗି ଛାଡ଼ିଦେବେ। ଆଉ ଏଇଟା ରେଡ଼ି ହେଇଯାଇଛି ଆମର ମସଲା। ଏଥିରେ ଟିକେ ପାଣି ଦେଇକିନା ଟିକେ ଏନ୍ତା ଚଲେଇଦେବେ ଆଉ ଆମର ଚୁନା ମାଛକେ ପକେଇ ଦେଇକିନା ତାକୁ ଏମିତି ଘାଣ୍ଟି ଦେଇକିନା ଗୋଟେ 10 ମିନିଟ୍ ଲାଗି ସିଝିବା ଲାଗି ତାକୁ ଛାଡ଼ିଦେବେ। ଆଉ ସିଝି ସାରିଲା ପରେ ଆପଣମାନେ ଗୋଟେ ପ୍ଲେଟ୍ରେ ଏନ୍ତା ସର୍ଭ କରିନେବେ। ଏ ମାଛଟା ବହୁତ ହି ଟେଷ୍ଟି ବନେ। ଆପଣମାନେ ବି ଥରେ ଟ୍ରାଏ କରନ୍। Thank you.